ସମ୍ବଲପୁର କୁଚିଣ୍ଡା ମାଟିର ଫୁଟବଲ ଖେଳାଳି ବିନୟ କିଷାନ ଆଦିବାସୀ ଅଞ୍ଚଳରେ ଏକ ଗରିବ ଘରେ ଜନ୍ମ ହୋଇଥିଲେ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଭାରତର ପ୍ରତିନିଧିତ୍ୱ କରିବା ତାଙ୍କର ଲକ୍ଷ୍ୟ। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବହୁ ସଫଳତା ସାଉଁଟିଛନ୍ତି ବିନୟ। ଏବେ କୋଲକାତା ମୋହନ ବାଗାନ ଫୁଟବଲ ଏକାଡେମୀରେ 4 ବର୍ଷ ପ୍ରଶିକ୍ଷଣ ନେବାକୁ ମନୋନୀତ ହୋଇଛନ୍ତି। ବିନୟଙ୍କ ସଫଳତା ପାଇଁ ବେଶ୍ ଖୁସି ଅଛନ୍ତି ପରିବାର, ଗ୍ରାମବାସୀ, କୋଚ୍ ଓ ସାଥୀ ଖେଳାଳି। ଫୁଟବଲ କେ ନେଇକରି ଆଗକେ ମୁଇଁ ତ ବହୁ ଇଣ୍ଡିଆ ଟିମ୍ ହେନ୍ତା ଖେଳିବି ବୋଲି ଭାବିଛେ। ଆଉ ପିଲାମାନେ ବି ମୁଇଁ ଦେଖ ମୋର ଯିବାରେ ମୁଇଁ ଯଦି ସେଠି କିଛି ସୁବିଧା ହେବା ଆମର ପିଲାମାନଙ୍କେ ବି ସେଠାକେ ଡାକିକିରି ସେମାନଙ୍କେ ବି ଯେନ୍ତା ଆଗକେ ବଢ଼ାବି ବୋଲି ଆଶା ଅଛେ। ପରିବାର ଲୋକ ବି ସପୋର୍ଟ କରିଛନ୍ତି କି ସେ ଆଗକେ ଯାଇକିରି ଗାଁର ନାଁର ଛୋଟବେଳୁ ସେ ଫୁଟବଲ ଖେଳୁଥିଲା ଆଉ ଆମେ ତାକେ ଖେଳିକି ମନାନି କରୁଥିନୁ ଆଉ ତୁ ଖେଳ କହୁଥିନୁ ଆଉ ଯେମିତି ହେଲେ ପଠାଉଥିନୁ ଆଉ କେନ୍ ସିଲେକ୍ସନ୍ ହେଲା ଆଉ ଗାଁର ଲୋକେ ବି ସବୁ ସାହାଯ୍ୟ କରୁଥିଲେ ତାକେ ଆଉ ଆମେ ବି ସବୁ ଗାଁର ଲୋକେ ବି ଖୁସି ହେଇଛନ୍ ଆଉ ଆମେ ଫେର ଖୁସି ନା ଅଛେ। ବିନୟଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ତାଙ୍କୁ ଖେଳିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିଥିଲେ ମନ୍ତ୍ରୀ ମୁଣ୍ଡା ପ୍ରତାପ ଫୁଟବଲ କ୍ଲବର କୋଚ୍। ଆଗାମୀ ଦିନରେ ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଗ୍ରାମବାସୀ ଓ କୁଚିଣ୍ଡାର ପୂର୍ବତନ ଫୁଟବଲ ଖେଳାଳି ରବି ନାରାୟଣ ନାୟକ। ଖେଳାଳି ହିସାବରେ ମୁଁ ବହୁତ ଗର୍ବିତ। ମୁଁ ଯେଉଁ ସମୟରେ ଗୋଟେ କୁଚିଣ୍ଡା ଆଥଲେଟିକ୍ ଆସୋସିଏସନରେ କୋଚିଂ କ୍ୟାମ୍ପ କରିଥିଲୁ ସେ ସମୟରେ ବିନି ଛୋଟ ଥିଲେ ଏବେ ଦେଖିଯାଉଥିଲେ। ତାର ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତାଙ୍କର ଛୋଟ ସାଙ୍ଗମାନଙ୍କେ ନେଇକରି ଗୋଟେ ଖେଳବାର ଗାଁର ଲୋକମାନଙ୍କର ପ୍ରେରଣାରେ ଖେଳବାର ଯେନ୍ ଗୋଟେ ସୁଯୋଗ ପାଇଲେ ଏବଂ ଗାଁର ସବୁ ସମୟରେ ଇ ମନ୍ତ୍ରୀ ମୁଣ୍ଡାର ସମସ୍ତ ପ୍ଲେୟାରକେ ବିନିକେ ଧରିକିରି ଆଉ ବାକି ପ୍ଲେୟାରମାନଙ୍କେ ବହୁତ ତାଙ୍କର ସମବେଦନା ଅଛି, ବହୁତ ସହଯୋଗ ଅଛି। ଆମର ଇ ଯେନ୍ ବିନୟ କିଷାନ ଯେନ୍ ଇନେ ଯେନ୍ ଖେନ୍ ଯେନ୍ ପାଇଛନ୍ ଷ୍ଟିଲ୍ ଅପରଚୁନିଟି ଯେନ୍ ଖେନ୍ ମୋହନ ବାଗାନର ଯେନ୍ ଖେଳବାର ଲାଗି ଯେନ୍ ସେ ଯିବେ ଚୟନ ଯେନ୍ ହେଇଛନ୍ ସେଥିଲାଗି ଆମେ ମନ୍ତ୍ରୀ ମୁଣ୍ଡାବାସୀ ବହୁତ ଗର୍ବିତ ଅଛୁଁ। ତାର୍ ସାଙ୍ଗେ ଆମର କୁଚିଣ୍ଡା, ତାର୍ ସାଙ୍ଗେ ଆମର ପଶ୍ଚିମ ଓଡ଼ିଶା ଆଜି ଆମେ ବହୁତ ଗର୍ବି ତାନେ ଖୁସି ଅନୁଭବ କରୁଛୁଁ। ବହୁତ ଆମକୁ ଖୁସି ଲାଗୁଛେ ଯେ ଆଗାମୀ ଦିନକେ ସେଦିନା ଭଲ ଖେଳବା। ସେଥିଲାଗି ସେ ତ ଟିକେ ଗରିବ ଲୋକେ, ତାହାକେ ଯଦି ସରକାରୀ ଅନୁଦାନ କିଛି ଯଦି ମିଳିପାରତା ବୋଲେ ସେ ଆଉ ଟିକେ ଭଲ ଉନ୍ନତି କରିପାରତା। ସାହାଯ୍ୟ ସହଯୋଗ ଅଭାବରୁ ଆମ ରାଜ୍ୟରେ ବିନୟଙ୍କ ଭଳି ଅନେକ ପ୍ରତିଭା ଲୁକାୟିତ ଅବସ୍ଥାରେ ଅଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ନଦେଲେ ଅନେକ ଖେଳାଳି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁ ରଖିପାରନ୍ତି। ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।